Hi friends, welcome to my new blog. ଆଉ କେନ୍ତା ଅଛନ୍ ସବେ ଆଶା କରୁଛେ ଆମେ ଭଲ ଥିବେ ବୋଲି। ଭଏସ୍ ଓଭର୍ ଦେଲା ବେଲେ ଫ୍ୟାନ୍ ଚାଲୁଛେ ତ ଆୱାଜ ହଉଛେ, ପ୍ଲିଜ୍ ଆଭଏଡ଼ କରିବେ ଏଟା। ଆଉ ଚାଲୁନ୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଏଇଟା ଡାଲି ସିଝିଛେ, ତାପରେ ଏଇଟା ଭେଣ୍ଡି କଟା ହଉଛେ। ଭେଣ୍ଡିକେ କେନ୍ତିକିନା ରାନ୍ଧସି ବୋଲିକିନା ଚିନ୍ତା ଲାଗୁଥିଲା, ତ ଭାବିଲି ଟିକେ ଆଜି ନୂଆ ଷ୍ଟାଇଲ୍ରେ ରାନ୍ଧବି କହିକିନା। ସବୁଦିନ ଗୁଟେ ଷ୍ଟାଇଲ୍ରେ ରାନ୍ଧିଲେ ଖାଇ ଖାଇ ବିରକ୍ତ ଲାଗିଯାଏସି, ତ ଆଜି ଭାବିଲି ଟିକେ ଦହି ଦହା ଟମାଟୋ ଦେଇକିନା ଟିକେ ନୂଆ ଷ୍ଟାଇଲ୍ରେ ରାନ୍ଧି କହିକିନା। ତ ଦେଖୁନ୍ ରାନ୍ଧି ଦେଖ୍ସି କେନ୍ତା ଲାଗ୍ବା। ଯେ ଯଦି ଭଲ୍ ଲାଗ୍ବା ବୋଲେ ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ। ଆଉ ହେନ୍ତା ରାନ୍ଧି ବାଢ଼ି ଖାଇ ପିଇକିନା କାହିଁ ଦିନ ପଲେଇ ଯାଉଛେ। ଆଉ କାଣା କର୍ମା, ହାଉସ୍ ୱାଇଫ୍ ମାନଙ୍କର କାମ୍ ଆରୁ କାଣା ରାନ୍ଧି ବାଢ଼ିକିନା ରାନ୍ଧି ହିଁ ସକାଳୁ ବିଲ୍ ବୁଡ଼ି ଯାଉଛି। ସକାଳ ପାଇଲେ କାଣା ରାନ୍ଧମି ଭାବି ମୁଡ଼ ଖରାପ। ଯେତେ ତୁଷା ଥିଲେ ବି ଗୁଟେ ଷ୍ଟାଇଲ୍ରେ ସବୁଦିନ ରାନ୍ଧୁଥିଲେ ମଜା ନାଇଁ ଲାଗେ। ନୂଆ ନୂଆ ଷ୍ଟାଇଲ୍ରେ ଆଉ ବଦଲେ ରାନ୍ଧିଲେ ବଢ଼ିଆ ଲାଗ୍ସି। ତ ଆଜି ନୂଆ ଷ୍ଟାଇଲ୍ରେ ରାନ୍ଧିଛେଁ, ଦେଖୁଁ କେନ୍ତା ଲାଗ୍ବା ଯେ। ତ ଡାଲି ବସିଛେ, ଡାଲିକେ ବି ପାରିକି ପୋହି ଦେମା, ତାପରେ ଭେଣ୍ଡି ଭାଜମା। ଇଟା ଡାଲି ପଡ଼ିଯିବାର୍ ଲାଗି ଲସୁନ୍ ଆଉ ପିଆଜ କି ଚୋପା ଛଡ଼ା ହଉଛି। ଡାଲିରେ ଲେସୁନ୍ ଆଉ ପିଆଜ ଦେଇକିନା ଆମେ ସବୁବେଲେ ରାନ୍ଧସି। ଖାଲି ପିଆଜ କି ଖାଲି ଲେସୁନ୍ ଦେଲେ ମୋତେ ଟିକେ ଭଲ ନାଇଁ ଲାଗେ। ପିଆଜ ଆଉ ଲେସୁନ୍କେ ମିକ୍ସ କରିକିନା ହିଁ ଦେସି, ଆଉ ଟମାଟୋ ଦେଇକିନା ଡାଲିକେ ଫ୍ରାଏ କରସି, ନାହେଲେ ଟିକେ ଭଲ ନାଇଁ ଲାଗେ। ତ ଡାଲି ପଡ଼ିଯିବାର୍ ଲାଗି ଏଇଟା ଲେସୁନ୍ ପିଆଜ ଆଉ ଟମାଟୋ ଏଇଟା କଟାକୁଟି ଚାଲିଛି। ଏଇଟା ଡାଲି ଫ୍ରାଏ କରବାର୍ ଲାଗି ଏଇଟା ପ୍ରିପାରେସନ୍ ଚାଲିଛି, ସବୁ କଟା ବଛା ଚାଲିଛି। ଏଇଟା ଡାଲି ଆଜି କେନ୍ତା ହେଇଥିଲା ଜାଣିଛନ୍, ପୁରା ତିକିରି ହେଇଯାଇଥିଲା, ପୁରା ବିଗିରି ଯାଇଥାଏ, ପୁରା ବହୁତ ସିଝି ଯାଇଥିଲା। ତାପରେ ଏଇଟା ଭଜା ଡାଲିକେ ଛୁଙ୍କ ଦେଇଦେମା। ଛୁଙ୍କ ଦେଇ ସାରିଲା ପରେ ଭେଣ୍ଡିକେ ବି ଭାଜମା। ତ ଦେଖୁନ୍ ଡାଲି ଭଜା ସରିଲା, ତାପରେ ଏବେ ଭେଣ୍ଡି ଭଜା ହଉଛି। ଭେଣ୍ଡି ଭାଜି ହେଇଗଲା ପରେ ଦହି ଦିଆଗଲା, ତାପରେ ରେଡ଼ି ହେଇଗଲା। ଆପଣମାନଙ୍କୁ ସର୍ଟକଟ୍ରେ କହିଦେଲି, ବହୁତ ଲମ୍ବା ଲାଗୁଥିଲା ଭିଡ଼ିଓ, ତ ଏଥିଲାଗି ସର୍ଟକଟ୍ରେ କହିଦେଲି। ତ ଆମର ସୋନପୁର ଆଡ଼େ ଦେଖୁନ୍ କେନ୍ତା ଖରା ହଉଛି, ଆଜି ବହୁତ ଖରା ହଉଛି।
इटा मो छोटी झील निशा बाहर खेलुची इटा मोर बड़ झील सुटी स्कूल जाइए तो से 11:30 ରୁ 12 बजे भितर आसी तो आम इटा आम गेट पाखे इटा ताहाकू वेट करूँ केते बेला आसवा कहीकिना तो इटा निशा केनता खेलुची देखूँ दुष्ट कथा माने नहीं किसी दीदी केते बेला आइबा कहीकिना कांदुतीसी इटा सुटी आसबा कबाट खोलबू जा कहली जे इटा आईचे खुली आउ खेलुची केनता देखूँ सुटी स्कूल जीवा बोले से बहुत काम से कहीं गला दीदी कहीं गला मुझे कहीकिना हेले काना करबो स्कूल तो छाड़ी नहीं हुए ना छोट अच्छे टी कथा कही नहीं जानबार बड़ है लेखान दिशुची हेले 3 वर्ष है ना कथा कही जानवा नहीं किसी नहीं टिके टिके कथा कही जान तो हेती लगे कि आम एडमिशन नहीं देना हेले भी स्कूल जीवार कथा तो स्वीटी आउची आसला ना कैसे इटा स्वीटी आउची देखो तो आमर वीडियो भल लगा बोले प्लीज लाइक कमेंट शेयर आउ सब्सक्राइब करेंगे देखा मैं फिर नेक्स्ट ब्लॉग रे बाय थैंक यू फॉर वाचिंग।